କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଏକ୍ସାଇଜ୍ ଟିମ୍‌କୁ ମିଳିଛି ଏକ ବଡ଼ ସଫଳତା, ଯାହାକି ଫୁଲବାଣୀ ନିକଟବର୍ତ୍ତୀ ଗୁଚପଡ଼ା ଗ୍ରାମର ଅନିଲ ଦିଗାଲ ନାମକ ଜଣେ ଯୁବକ ଗୋଟିଏ ଟାଟା ଇଣ୍ଡିଗୋ ଗାଡ଼ିରେ 30 କେଜି ଗଞ୍ଜେଇ ଧରି କନ୍ଧମାଳ ଜିଲ୍ଲା ବାହାରକୁ ଯାଉଥିବା ବେଳେ ଏହି ଖବର କୌଣସି ସୂତ୍ରରୁ ଇନ୍ସପେକ୍ଟର ଅଜୟ କୁମାର ବେହେରାଙ୍କ ନିକଟରେ ପହଞ୍ଚିଥିଲା। ତେଣୁ ତାଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଫୁଲବାଣୀ ଏଫ୍ସିଆଇ ଛକ ନିକଟରେ ଜଗି ରହି ଗାଡ଼ିଟିକୁ ଧରିବାରେ ସଫଳ ହୋଇଥିଲେ। କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ।